ଏକ ଜବରଦସ୍ତ ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ମ୍ୟାଜିକ୍ ପିନ୍ ଆପ୍ ତରଫରୁ ଆସିଥିବା ଗିଫ୍ଟ କାର୍ଡ଼ ଲୁଟ୍ ଅଫର୍ ବିଷୟରେ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସିଥିବା ପ୍ରତିଟି ଇନଫର୍ମେଟିଭ୍ ଭିଡ଼ିଓର ଆପଣ ଫାଇଦା ନେଇପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ମ୍ୟାଜିକ୍ ପିନ୍ ଆପ୍ ଅଛି ଏଇଟାକୁ ଇନଷ୍ଟଲ୍ କରିନେବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ କରିପାରିବେ, ନହେଲେ ମୁଁ ଲିଙ୍କରେ ଦେଇଦେଇଥିବି, ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ସେଥିରେ ଆପଣ ଡାଉନଲୋଡ୍ କରିକି ଆପ୍କୁ ଇନଷ୍ଟଲ୍ କରିପାରିବେ। ସାଇନ୍ ଅପ୍ ପ୍ରୋସେସ୍ ବହୁତ ପୁରା ଇଜି ଅଛି। ଆପଣ କ'ଣ କରିବେ, ଖାଲି ମୋବାଇଲ ନମ୍ବର ଓଟିପି ଦେଇକି ସାଇନ୍ ଅପ୍ କରିନେବେ। ଫ୍ରେଣ୍ଡ, ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ଜଷ୍ଟ ଏଲାଉ କରିଦେବେ। ଏଲାଉ କଲା ପରେ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନର ଖାସିୟତ ହେଉଛି କି ଏଠି କେବଳ ଗିଫ୍ଟ କାର୍ଡ଼ ବାବଦରେ ଲୁଟ୍ ଅଫର୍ସ ଆସିଥାଏ। ଯେମିତି ଆପଣ ଯଦି 50 ଟଙ୍କାର ଗିଫ୍ଟ କାର୍ଡ଼ ପରଚେଜ୍ କରୁଛନ୍ତି, ଆପଣଙ୍କୁ ମିନିମମ୍ 15 ଟଙ୍କା 20 ଟଙ୍କା କ୍ୟାସବ୍ୟାକ୍ ଏଭଳିଆ ମିଳିଯାଏ ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଗିଫ୍ଟ କାର୍ଡ଼ଟା ପାଇଲେ ତାକୁ ଆପଣ ରିଚାର୍ଜ, ବିଲ୍ ପେମେଣ୍ଟ, ଯେକୌଣସି ରିଚାର୍ଜ ବିଲ୍ ପେମେଣ୍ଟ ଅଫରରେ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ ମିନିମମ୍ ମାସରେ 250 ଟଙ୍କା ରିଚାର୍ଜ କରୁଛନ୍ତି, ଯଦି ଆପଣ 3-4 ଥର ଗିଫ୍ଟ କାର୍ଡ଼ ପରଚେଜ୍ କରୁଛନ୍ତି, ପ୍ରତିଥର 10-10 ଟଙ୍କା କ୍ୟାସବ୍ୟାକ୍ ପାଇଗଲେ, ତାହେଲେ ଆପଣ 250 ଟଙ୍କାରେ ମିନିମମ୍ 50 ଟଙ୍କା କ୍ୟାସବ୍ୟାକ୍ ପାଇଗଲେ। ଏଗୁଡ଼ା ସବୁ କେମିତି ପାଇବା, ଡିଟେଲ୍ସରେ ଚାଲନ୍ତୁ ଜାଣିବା। ସେଥିପାଇଁ କିସ କରିବେ ନା, ଏଇ ଯେଉଁ ସାର୍ଚ୍ଚ ବାର ଉପରେ ଅଛି, ସାର୍ଚ୍ଚ ବାର ଉପରେ ସାର୍ଚ୍ଚ ମାରିବେ। କ'ଣ ମାରିବେ ସାର୍ଚ୍ଚ ନା, ଆମାଜନ୍ ପେ। କ'ଣ ନା, ଆମାଜନ୍ ପେ। ଆମାଜନ୍ ପେ, ଆମାଜନ୍ ପେ, ଏଇ ଯେଉଁ ଏଇଟା ଅଛି, ଏହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ତାର ପାର୍ଟିକୁଲାର ଯେତିକି ସବୁ ଟଙ୍କାର ସବୁ ଗିଫ୍ଟ କାର୍ଡ଼ ଅପସନ୍ ହେଇ ଆସିଯିବ। ଏଠି ଦେଖନ୍ତୁ 50 ଟଙ୍କା, ତା ତଳକୁ ଆହୁରି ବି ଥିବ ଏଇ 100 ଟଙ୍କା, 150 ଟଙ୍କା, 150 ଟଙ୍କା, 1000 ଟଙ୍କା, 2000 ଟଙ୍କା। ମୁଁ ଏଇ 50 ଟଙ୍କାର ଯେଉଁ ଗିଫ୍ଟ କାର୍ଡ଼ ସେଇଟାକୁ ଏଡ୍ କରି ନେଉଛି। ତାପରେ ତଳେ ଯେଉଁ ଲେଖା ହେଇଛି ପ୍ରୋସିଡ୍ ଟୁ ବାଏ, ଆହାରି ଉପରେ କ୍ଲିକ୍ କରି ନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଡବଲ ଟିକ୍ ହେଇଗଲା। ସେଥିପାଇଁ ଏଠି 2ଟା ଦେଖାଉଛି, ଆଉ ଟୋଟାଲ ଆମାଉଣ୍ଟ କେତେ ଦେଖାଉଛି ନା 100 ଟଙ୍କା। ବୁଝିପାରିଲେ? ସେଟାକୁ ମାଇନସ୍ କରିକି ଆପଣ ଗୋଟେ କରିନେବେ। ତାପରେ এই ଯେଉଁ ପେ ଅପସନ୍ ଅଛି, ପେ ଉପରେ କ୍ଲିକ୍ କରିନେବେ। ପେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କୁପନ୍ ଗୋଟେ ଆପ୍ଲାଏ କରିବା ପାଇଁ ଅପସନ୍ ଆସିଯିବ। କୁପନ୍ ଗୋଟେ ଆପ୍ଲାଏ କରିବା ପାଇଁ ଅପସନ୍ ଆସିଯିବ। ଆପ୍ଲାଏ କୁପନ୍, ସରି ଏପଟେ ଥିଲା, ଆପ୍ଲାଏ କୁପନ୍ ଅପସନ୍ ଆସିବ। ତାହାରି ଉପରେ କ୍ଲିକ୍ କରିବେ। କ'ଣ ଲେଖିବେ ନା ଲୁଟ୍, କ'ଣ ଲେଖିବେ, ଲୁଟ୍ ଦେଇକି ଆପ୍ଲାଏ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସାଙ୍ଗେ ସାଙ୍ଗେ ଆପଣ ଯଦି 50 ଟଙ୍କାରେ ଗୋଟେ ଗିଫ୍ଟ କାର୍ଡ଼ ନେଉଛନ୍ତି, ତାହେଲେ ଆପଣ 15 ଟଙ୍କା ଡିସ୍କାଉଣ୍ଟ ହେଇଗଲା, ଆଉ ଆପଣଙ୍କୁ ମିନିମମ୍ ଆଉ କେତେ 35 ଟଙ୍କା ପେ କରିବେ। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପେଟିଏମ୍, ଫୋନ୍ପେ, ଆମାଜନ୍, କୌଣସି ବି ଆପ୍ ୟୁଜ୍ କରିକି ଆପଣ କ'ଣ କରିପାରିବେ, ଗିଫ୍ଟ କାର୍ଡ଼କୁ ପରଚେଜ୍ କରିପାରିବେ। ଆପଣଙ୍କୁ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିଦେବ। ଆପଣ ଯାଇକି ପେମେଣ୍ଟ ପେଜ୍କୁ ଯାଇକି ନିଜର UPI ପିନ୍ ଦେଇକି ଆପଣ ଗିଫ୍ଟ କାର୍ଡ଼କୁ ପରଚେଜ୍ କରିପାରିବେ। ଯେତେବେଳେ ପେମେଣ୍ଟ ଦେଇସାରିବେ, ତାପରେ ପୁଣି ଆଉ ଥରେ ଆପ୍ଲିକେସନକୁ ଖୋଲିବେ। ଆପ୍ଲିକେସନକୁ ଖୋଲିଲା ପରେ ଏଠି ଦେଖନ୍ତୁ ଯେଉଁ ମାଇ ଆକାଉଣ୍ଟ ଅଛି, ତାହାରି ଉପରେ କ୍ଲିକ୍ କରିବେ। ମାଇ ଆକାଉଣ୍ଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଯେଉଁ ମାଇ ଟ୍ରାଞ୍ଜାକ୍ସନ୍, ତା ଉପରେ କ୍ଲିକ୍ କରିବେ। ମାଇ ଟ୍ରାଞ୍ଜାକ୍ସନ୍ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଫାଷ୍ଟ ଆପଣଙ୍କର ଏଇ ଯେଉଁ ଭାଉଚର ଅଛି, ତାହାରି ଉପରେ କ୍ଲିକ୍ କରିନେବେ। ଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣଙ୍କର ଏଇ ଯେଉଁ ଗିଫ୍ଟ କୋଡ଼ଟା ଏଇଟା ଅଛି, ଆକୁ ହିଁ କ'ଣ କରିବେ, ଏ ହେଉଛି ଆପଣଙ୍କର ଗିଫ୍ଟ କାର୍ଡ଼। ଆକୁ ହିଁ କ'ଣ କରିବେ, ଏପଟେ ସାଇଡ଼୍ରେ ଯେଉଁ ଅଛି କପି ଅପସନ୍ରେ କ୍ଲିକ୍ କରିନେବେ। କପି ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ କେଉଁଠିକି ଚାଲିଯିବେ ସିଧା ନା ଆମାଜନ୍। ସମସ୍ତଙ୍କ ପାଖରେ ଫ୍ରେଣ୍ଡସ୍ ଆମାଜନ୍ ଆଜିକା ଡେଟ୍ରେ ଅଛି, ସେଇ ଆମାଜନ୍ ଆପ୍କୁ ଚାଲିଯିବେ। ଆମାଜନ୍ ଆପ୍କୁ ଗଲା ପରେ ଧୀରେ ଆମାଜନ୍ ଆପ୍ଟି ଆପଣ ଓପନ୍ ହେଇଯିବ। ଆମାଜନ୍ ପେ ଅପସନ୍ ଯେଉଁ ଅଛି ଏଠି, ଆହାରି ଉପରେ କ୍ଲିକ୍ କରିବେ। ଆହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେତେବେଳେ ପେଜ୍ଟି ଓପନ୍ ହେଇଯିବ। ତାପରେ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଡ୍ ଗିଫ୍ଟ କାର୍ଡ଼ ଅପସନ୍ ଏଇଠି ଫ୍ରେଣ୍ଡସ୍ ଚାଲି ଆସିବେ। ଏଇ ଏଡ୍ ଗିଫ୍ଟ କାର୍ଡ଼ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ବି କପି କରିଥିବେ ତାକୁ ଏଠି କ'ଣ କରିବେ ନା ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଡ୍ ଟୁ ଗିଫ୍ଟ କାର୍ଡ଼ ଯେଉଁ ଅପସନ୍ଟା ଅଛି, ଆରି ଉପରେ କ୍ଲିକ୍ କରିଦେବେ। ସଙ୍ଗେ ସଙ୍ଗେ ଆପଣଙ୍କ ଆମାଜନ୍ ପେ ଆକାଉଣ୍ଟରେ କ'ଣ ହେବ ନା 50 ଟଙ୍କାଟି ଏଡ୍ ହେଇଯିବ। ଏଇ ଯେଉଁ 50 ଟଙ୍କାଟି ଏଡ୍ ହେଲା ଫ୍ରେଣ୍ଡସ୍, ଆକୁ କ'ଣ କରିପାରିବେ ନା ଆପଣ এই ଆମାଜନ୍ ଆପ୍ ମାଧ୍ୟମରେ ରିଚାର୍ଜ କରିପାରିବେ। ଆମାଜନ୍ ଆପ୍ ମାଧ୍ୟମରେ ରିଚାର୍ଜ କରିପାରିବେ।
ରିଚାର୍ଜ କରିକି ପଇସାଟାକୁ ଆପଣ ୟୁଜ୍ କରିପାରିବେ। ଯେକୌଣସି ଗୋଟେ ନମ୍ବର ଦେବେ, ନମ୍ବର ଦେଲା ପରେ ଆପଣଙ୍କୁ ରିଚାର୍ଜ କରିପାରିବେ। ମୁଁ ଭାବୁଛି ଫ୍ରେଣ୍ଡସ୍ ଭିଡ଼ିଓରେ ଆପଣ ସବୁ କିଛି ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ ନିହାତି ସେୟାର, ସବସ୍କ୍ରାଇବ୍ କରିବେ।